ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଦିଗହରା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଓଡ଼ିଶା ସରକାରଙ୍କର ବିକାଶର ନଗ୍ନ ଚିତ୍ର। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଲୋକେ ପିଉଛନ୍ତି ଚୁଆ ପାଣି। 40ରୁ ଉର୍ଦ୍ଧ୍ୱ ପରିବାର ମୌଳିକ ସୁବିଧାରୁ ବଞ୍ଚିତ। ନଳକୂପରୁ ବାହାରୁଛି ଅପମିଶ୍ରିତ ଲୁହାଗୁଣ୍ଡ ଜଳ। ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି। ଢେଙ୍କାନାଳ ଜିଲ୍ଲାକୁ ଆସି ଫାଇଭ୍ ଟି ଅଧ୍ୟକ୍ଷ ବୋହିଲେ ସମସ୍ୟାର ଭାର। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ରହିଥିବା ସାଧାରଣ ଜନତା ଏବେ ବି ସରକାରୀ ସହାୟତା ପାଇଁ ଦୟନୀୟ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳୁଛି। ଦୀର୍ଘ 23 ବର୍ଷ ଶାସନକାଳ ମଧ୍ୟରେ କୌଣସି ଲୋକ ପ୍ରତିନିଧି ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ବିକାଶ କରିବା ନାମରେ କେବଳ ଠିକାଦାରୀ କର୍ମୀମାନଙ୍କୁ ପୋଷିବା ପାଇଁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ଦେଖାଇ ବିକାଶର କଥା କହୁଥିବା ବେଳେ କେବଳ କାଗଜପତ୍ରରେ ସୀମିତ ରହିଛି। କିଛି ପୁରୁଣା ଘର ଓ ରାସ୍ତାକୁ ଭାଙ୍ଗି ପୁନର୍ବାର ଘର ତିଆରି କରି କୋଟି କୋଟି ଟଙ୍କା ହରିଲୁଟ୍ ଚାଲିଛି। କିନ୍ତୁ ସହର ଓ ଗ୍ରାମାଞ୍ଚଳରେ ରହୁଥିବା ଭୋଟରମାନେ ବହୁ ସମସ୍ୟା ଓ ଦୁଃଖରେ କାଳାତିପାତ କରୁଥିବା ବେଳେ ଲୋକ ପ୍ରତିନିଧି କେବେ ବି ଅଞ୍ଚଳର ସମସ୍ୟା ବିଷୟରେ ବୁଝିନଥିବା ଅଭିଯୋଗ ହୋଇଛି। ଏହାର ଏକ ନଗ୍ନ ଚିତ୍ର ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ପଞ୍ଚାୟତ ମଦନାପାଳ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଦୃଶ୍ୟ। ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉଦ୍ଦେଶ୍ୟରେ ରାଜ୍ୟ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଗ୍ରାମ ପାଇଁ ପାନୀୟ ଜଳ ସାତ ସପନ ପାଲଟିଛି। ଉକ୍ତ ଗ୍ରାମର 2 କିଲୋମିଟର ଦୂରରେ ଥିବା ଡମଶାଳ ନାଳ ମଧ୍ୟରେ ଚୁଆ କରି ପାନୀୟ ଜଳ ଭାବରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ସମସ୍ତ ପରିବାର ଦିନ ମଜୁରିଆ, ଖଟିଲେ ଖାଇବେ, ନ ଖଟିଲେ ଉପବାସ। ଦିନ ମଜୁରିଆ ପାଇଁ ବାହାରକୁ ଯାଇ ସନ୍ଧ୍ୟାରେ ଘରକୁ ଫେରନ୍ତି। ଦିନର ପରିଶ୍ରମ ପରେ ମଧ୍ୟ ପିଇବା ପାଣି ପାଇଁ ଅନ୍ଧାରରେ ଜଙ୍ଗଲ ଜନ୍ତୁଙ୍କ ଭୟ ସତ୍ତ୍ୱେ 2 କିମି ଚାଲି ଚାଲି ଯାଇ ପାନୀୟ ଜଳ ସଂଗ୍ରହ କରି ଘରକୁ ଆଣନ୍ତି। ଦୀର୍ଘ 25 ବର୍ଷ ଧରି ଜନବସତି ଗଢ଼ି ଉଠିଥିଲେ ମଧ୍ୟ ଉକ୍ତ ଗ୍ରାମର ବହୁ ଲୋକେ ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଓ ରାସନ କାର୍ଡରୁ ବଞ୍ଚିତ ହୋଇଛନ୍ତି। ଉକ୍ତ ଗ୍ରାମରେ ଗୋଟିଏ ଖୋଲା କୂଅ ଓ 2ଟି ନଳକୂଅ ରହିଥିବା ବେଳେ ସେହି ଜଳ ପାନୀୟ ଉପଯୋଗୀ ନଥିବା ଦେଖିବାକୁ ମିଳିଛି। ନଳକୂଅରେ ଆସୁଥିବା ନାଲି ରଙ୍ଗ ଗୁଣ୍ଡମିଶା ଜଳ, ଯାହାକି କୌଣସି କାର୍ଯ୍ୟରେ ବ୍ୟବହାର ଉପଯୋଗୀ ହୋଇନଥିବା କହିଛନ୍ତି। ଚୁଆ ପାଣି ସେବନ କରି ପେଟ ରୋଗ ଓ କିଡନୀ ରୋଗରେ ଆକ୍ରାନ୍ତ ହେବାକୁ ବସିଲେଣି। ଏହି ନଳକୂପ ସମସ୍ୟା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରେ ବସୁଧା ଯୋଜନାର ମେଗା ପ୍ରକଳ୍ପ ପାଇଁ ଅନ୍ତର୍ଭୁକ୍ତ କରାଯାଇଥିବା କହିଛନ୍ତି। ନାବାଳ ଗ୍ରାମର ପାନୀୟ ଜଳ ସମସ୍ୟାର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍। ଗୀତାଞ୍ଜଳି ପାତ୍ର। କଣ କହିବେ, କଣ ପାନୀୟ ସମସ୍ୟା ଜଳ ହେଇଛି ଏଠି? ପାଣି ସମସ୍ୟା କଣ, ଏଠି ତ ପାଣି ଟୋଟାଲି ମିଳୁନି। ଆମେ ଯାଇକି ଚୁଆରୁ ପାଣି ଆଣୁଛୁ, ଛୁଆ ବି ଛାଡିକି ଯାଉଛୁ ଆଉ ଭାରି ହଇରାଣ ହଉଛୁ ଆମେ। ଆମ ସାହି ବିରାଶାଳ, ଏ ମଦନାପାଳ। କୋଉ ପଞ୍ଚାୟତରେ ଯାଉଛି? ବିରାଶାଳ ପଞ୍ଚାୟତ। ଏଠି କେତେ ବର୍ଷ ବାସ କଲେଣି? ଆମେ 25 ବର୍ଷ ହେଲା ରହିଲୁଣି। ଆଚ୍ଛା, ବର୍ତ୍ତମାନ ଯୋଉ ପାନୀୟ ଜଳ ସମସ୍ୟା ହେଇଛି ବା କହୁଛ, ଏବେ ଆଗରୁ କଣ କେହି ଆସିକି ଆପଣ ପାନୀୟ ଜଳ ବିଷୟରେ କହିନାହାନ୍ତି? ସମସ୍ତେ ଯୋଉ ଇଲେକ୍ସନ ଟାଇମରେ ଆସୁଛନ୍ତି, ଆମେ କହିଲାଠୁ କହୁଛନ୍ତି ଆମେ ସବୁ ସୁବିଧା କରିଦବୁ। ତାପରେ ଆମକୁ କିଛି ଭୋଟ ସରିଲା ପରେ କେହି ଆମ ଘର ଦ୍ୱାର କି ଆମକୁ ବି କେହି ପଚାରୁନାହାନ୍ତି, କୁକୁର ଭଳିଆ ବି କରୁଛନ୍ତି। ଆଉ ଆମ ସ୍ୱାମୀ ମାନେ ପାଣିକି ଯେତେବେଳେ କାମକୁ ଯାଉଛନ୍ତି, ଆମେ ସନ୍ଧ୍ୟା ବେଳକୁ ପାଣି ଗଲାବେଳେ ଆମ ନାଳ କରରେ ଚୁଆ କରିକି ଆଣୁଛୁ। ସେଠି ହାତୀ ଅଛନ୍ତି, ସେଠୁ ହେଟା ବାଘ ଅଛି, ବିଲୁଆ ଅଛି। ଆମେ ସାରେ ହଉଛି ପାଣି ନାଗି ବହୁତ ଅସୁବିଧା ହେଇକି ଡରିକି ବି ପଳେଇ ଆସୁଛୁ। ଖାଇବା ପାଇଁ ବି ପାଣି ଟିକେ ବହୁତ ଅସୁବିଧାରେ ରହୁଛୁ। ଆଉ ଛୋଟ ଛୋଟ ପିଲା ଯୋଉମାନଙ୍କର, ତାଙ୍କ ମା ମାନେ ବି ବହୁତ ହଇରାଣ ହଉଛନ୍ତି ପାଣି ପାଇଁ। ଆମେ ବି ଗାଧୋଇବା ପାଣି, ଖାଇବା ପାଣି ବହୁତ ଅସୁବିଧା ହଉଛି ସାରେ। ଏବେ ଭୋଟ ଆସୁଛି। ଆମେ ସାର୍ କହିବୁ, ଆମର ଯଦି ସୁବିଧା ନହେଲା ଆମେ ଭୋଟ ଦବୁନି। ଯଦି ଆମ ସୁବିଧା କରିବେ ସେମାନେ, ଆମେ ତାହେଲେ ଭୋଟଟା ଦବୁ। ନହେଲେ କଣ ପାଇଁ ଖାଲିଟାରେ ତାଙ୍କର ରଜାର ପ୍ରଜା ହେଇକି ସାର୍ ଆମେ ରହିବୁ? ମୁଁ ହାଣ୍ଡିକ୍ୟାପ ଲୋକ ସାର୍, ମୁଁ କଷ୍ଟରେ, ଆପଣ ଦେଖିଥିବେ, ମୁଁ ଗଲି ଭିତରେ ପଶି ପାରିଲି ନା ପାଣି ଢାଳି ଆଣିପାରିଲି। ମୁଁ କେତେ କଷ୍ଟରେ ସାର୍ ମୁଁ ହଉଛି ଗଲି ଚୁଆକୁ। ମୋ ସ୍ୱାମୀ ପାଣି 2 ଗରା ଗୋଟେ ଓହ୍ଲେଇକି ଗୋଟେ କାନ୍ଧରେ ଧରିକି ଆସିଲେ। ଆପଣ ତ ଦେଖିଥିବେ ନା, ମୁଁ କଣ ମିଛ କହୁଛି? ପାଣି ସାରେ, ନଳକୂଅ ଯୋଡ଼େ ଅଛି, ଗୋଟେ କୂଅ ଅଛି। କୂଅ ଫଗୁଣ ମାସରୁ ଶୁଖି ଯାଉଛି। ନଳକୂଅ ଯୋଡ଼େ ଅଛି ଯେ ଆମେ ପାଣି ଯେତେବେଳେ ବସେଇଲା ବେଳକୁ ଭାତ ହଳଦିଆ ଗିଲି ଗିଲି ହେଇଯାଉଛି। ସେଠୁ 2 କିଲୋମିଟର ପାଣିକି ଯାଉଛୁ ସାରେ। ଆଇଲା ବେଳକୁ ସଞ୍ଜ ହଉଛି, ହାତୀ ଭୟ ଆଉ ଦବୁଡୁଥିବୁ। ଇଆଡେ ଛୁଆକୁ ଦେଖିବୁ, ଦବୁଡ଼ିବୁ। ପାଣି ଆଣିଲା ବେଳକୁ ଆମ ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଉଛି ସାରେ। ଯଦି ପାଣି ଆମକୁ ସରକାର ସୁବିଧା ଯଦି ନ କରିବ ସାରେ, ଆମର ପ୍ରଜା ବୋଲି ଆମକୁ ଆଉ କିଆ ଠିକ ଆମକୁ ଦେଖିବ? ଆମେ କିଆ ସରକାର ବୋଲି ମାନିବୁ? ମୋ ନାଁ ବିଚିତ୍ରାନନ୍ଦ ପାତ୍ର। ଘର କୋଉଠି? ଘର ମଦନାପାଳ, ବିରାଚାଳ ଗ୍ରାମ ପଞ୍ଚାୟତ। ଏଠି ମାଳ ମାଳ ଯୋଜନା ସରକାର କରୁଛନ୍ତି, ହେଲେ ପାଣିର ସୁବିଧା ନାହିଁ ଆମର ଏଠି। ଆମର ସ୍ତ୍ରୀ ଲୋକମାନେ 2 କିଲୋମିଟର ଯାଇକି ନାଳ ପାଖରୁ ଚୁଆରୁ ପାଣି ଆଣୁଛନ୍ତି। ଆମେ ଏଇପାଳି ନିଷ୍ପତ୍ତି ନେଇଛୁ, ଯଦି ଏଇପାଳି ସେ ଆମର କିଛି ସୁବିଧା ନ କରନ୍ତି, ଆମେ ଭୋଟ ଦେଇ ଯିବୁନି ବୋଲି ନିଷ୍ପତ୍ତି ନେଇଛୁ। ଆମର ଏଠି ସରପଞ୍ଚ, ମହିଳା ସରପଞ୍ଚ, ସେ ଦିନେ ହେଲେ ବି ଆମର ଏଇ ସାହିକି ଆସିନାହାନ୍ତି। ଯେତେବେଳେ ଆମେ ଯାଇକି ଅନୁରୋଧ କରିବୁ ଯେ ହଁ ଯିବି, ସବୁ ଯୋଜନା କରିଦେବି, ହେଲେ ସେ କିଛି କରୁନାହାନ୍ତି। ଆମେ ଏମାନେ ସମସ୍ତେ ନିଷ୍ପତ୍ତି ନେଇଛୁ ବସିକି 40 ଘର ଯେ ଏଇପାଳି ଯଦି ଆମର ସୁବିଧା ନ ହୁଏ, ତାହେଲେ ଆମେ ଆଉ ଭୋଟ ଦେଇ ଯିବୁନି। କଣ ଅସୁବିଧା ଅଛି? ପାଣିରେ ଅସୁବିଧା ଆଜ୍ଞା, ବିଦ୍ୟୁତ ବି ଠିକରେ ଆସୁନି। ନଳକୂଅ ଗୋଟିଏ ଯେ ସେ ଖରାପ ପାଣି ପିଇକି ଆମର ଦେହ ଅସୁସ୍ଥ ହେଇଗଲାଣି। ସରପଞ୍ଚ କହୁଛନ୍ତି ଏଠି କୂଅ ଯେ ସେ କୂଅ ଶୁଖିଗଲାଣି, ବର୍ତ୍ତମାନ ଶୁଖିଗଲାଣି। ନଳକୂଅ ମଝିରେ ମଝିରେ ଖରାପ ହେଉଛି। ଡାକିକି ଆମେ ଆଣିକି ଇଏ କରିଲା ପରେ ସେ ଏମିତି ଖରାପ ହେଉଛି, ଅସୁବିଧା ପାଉଛୁ ଆମେ। ନଳକୂଅରୁ ଯୋଉ ପାଣି ନାଇଁ ଆଜ୍ଞା। କଣ ଅସୁବିଧା ରହୁଛି? ଏ ତାର ନେଳି ବାହାରୁଛି, ତାକୁ ଛାଣିକି ପିଉଛୁ। କେତେବେଳେ ଖରାପ ହେଲେ ଇଏ କରୁଛୁ। ଆମର ଗୋଟେ ନଳକୂଅ ସରକାର ଦେଇଥିଲା, ଆଉ ଗୋଟେ ଆମର ଫାକର ମାଇନ୍ସ ଦେଇଥିଲା। ଏମିତି ଚଳୁଛୁ ଅସୁବିଧା ହେଇକି ଆଉ। ଏଠି ଯୋଉ ପାନୀୟ କଳା ପଡି ଯାଉଛି। ରୋଗ ବି ହଁ, କିଡନୀ ଫିଡନୀ ଖରାପ ହଉଛି ଏଇ ନଳକୂଅ ପାଣି ପିଇକି। ସେଇଥିପାଇଁ ସେ ଆମର ଯଦି ସୁବିଧା କରନ୍ତି, ଯେଟା ନିଷ୍ପତ୍ତି ନେଇଛୁ। ପାଣି ଆଣିବାକୁ ଆପଣଙ୍କୁ କେତେ ଆମର ଆଜ୍ଞା 2 କିଲୋମିଟର, ଘରଠୁ 2 କିଲୋମିଟର, ନାଳ ପାଖରେ ଗୋଟେ ଚୁଆ, ସେଇଠୁ ନେଇକି ଆସୁଛୁ ଆମେ ଆଉ।